ଶୁଣ, ତମେ ସେ ସୁନା ଜାହାଜ ଜଲ୍ଦି ଖୋଜ। ଏ ମୂଲ୍ୟ କାମ ମୋ ଦ୍ୱାରା ଆଉ ହବନି। ମତେ କଣ ଖୁସି ଲାଗୁଛି ଏ କାମ କରିବାକୁ? ମଣିଷ କି ରାଜା ଭଳିଆ ବଞ୍ଚୁଥିଲା, କେତେ ଅଏସ କରୁଥିଲା, ଆଉ ଏବେ ଦେଖ, ଟଙ୍କା 100ଟା ପାଇଁ ଅନ୍ୟ ଘରେ ଆସି କାମ କରିବାକୁ ପଡୁଛି। ଶୁଣ ରାଣା, ଆମର ଏବେ ଗୋଟେ ଟିଫିନ୍ ସେଣ୍ଟର କଲେ ଭଲ ବେପାର ହୁଅନ୍ତା। ଲୋକ ଏବେ ଆଉ ଘରେ ରୋଷେଇ କରିକି ଖାଉନାହାନ୍ତି, ସବୁବେଳେ ବାହାରେ ଖାଉଛନ୍ତି। ଭଲ ଉପାୟଟେ କହିଲ ଧନ। ଆଜିକାଲି ପରା ଫାଷ୍ଟଫୁଡ ଦୋକାନ କରି ପୁରା କୋଟିପତି ହେଇଯାଉଛନ୍ତି। ଆରେ ଆସ ଭାଇମାନେ ଆସ, ପଇସା ନଥିଲେ ବି ବାକିରେ ଖାଇକି ଯିବ। ଆଉ କେତେ ଦିନ ସେ ବାସି ବରାକୁ ବାସି ଆଳୁ ଚପ୍ ଖାଇବ? ଆରେ ରାଣା ହାତରୁ ଖାଇକି ଯାଅ। ଆରେ ଆସ ଭାଇମାନେ ଆସ। ଆରେ ଚାଲରେ ଚାଲ ଚାଲ, ବାକିରେ ଖାଇବା ମିଳୁଛି, ଫ୍ରେଶ ପୁଣି ଗରମ ଗରମ ଖାଇବା। ଚାଲ ଚାଲ ଭାଇମାନେ ଚାଲ। ଦେଖୁଛୁ ସୁକୁଟା, ସେମାନେ କେମିତି ଲୋକଙ୍କୁ ମାଗଣା ଜଳଖିଆ ଦଉଛନ୍ତି। ଆମ ଦୋକାନକୁ ଗୋଟେ ହେଲେ କେହି ଲୋକ ଆସୁନାହାନ୍ତି। ଆରେ ହେ, ସେପଟେ ପରା ମାଗଣାରେ ଜଳଖିଆ ମିଳୁଛି। ମୋ ଦୁଃଖ ଯାଉନି, ଏପଟେ ମୁଁ ଟଙ୍କା ଦେଇକି ଖାଇବି। ହଁ, ଚାଲ ସେପଟେ ଖାଇବା। ତାଙ୍କ ବରା ଗୁଡା ବି ବଡ ବଡ, ଆଉ ପୁର ଦିଆ ହେଇଛି, ଆଉ ଘୁଗୁନି ତ ପୁରା। ଆରେ ଆରେ ଦାଦି, ଆରେ ଇଏ କଣ ହଉଛି? ଆରେ ରୁହ। ବେପାର ଦେଖାଉଛୁ ମତେ ତୁ? କାଲିକା ଛୁଆ ମୋ ବେପାର ବୁଡେଇବୁ? ନାଇଁ, ଛାଡ଼ିବେ ନାଇଁ ରେ, ତୁ ମତେ ଚିହ୍ନିନୁ। ରାଣା, ତାଙ୍କ ସାଙ୍ଗରେ କଣ କଥା ହଉଛ? ବାସି ବରା ଘୁଗୁନି ବିକି ବିକି ତାଙ୍କ ବୁଦ୍ଧି ଗୁଡାକ ବି ବାସି ହେଇଗଲାଣି। ଆହୁରି ହୁଅ, ଆହୁରି ହୁଅ, ବଢିଆ ହେଇଛି, ବଢିଆ ହେଇଛି।